ଭାରତୀୟ ଦଳ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ଗସ୍ତରେ ରହିଛି। ଭାରତୀୟ ଦଳ ନ୍ୟୁଜିଲାଣ୍ଡରେ ତାର 3ଟିକିଆ ଟି20 ସିରିଜ୍ ଖେଳି ସାରିଛି ଏବଂ ଏହି ସିରିଜକୁ 1-0ରେ ଜିତି ନେଇଛି। ବର୍ତ୍ତମାନ ବାକି ରହିଛି ୱାନ୍ ଡେ ମ୍ୟାଚ୍। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ୱାନ୍ ଡେ ମ୍ୟାଚ୍ 25 ନଭେମ୍ବରରେ ଖେଳାଯିବ ଏବଂ ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ 27 ନଭେମ୍ବରରେ ଖେଳାଯିବ ଏବଂ ତୃତୀୟ ଓଡି ମ୍ୟାଚ୍ 30 ନଭେମ୍ବରରେ ଖେଳାଯିବ। ତାପରେ ଭାରତୀୟ କ୍ରିକେଟ ଦଳ ଆସନ୍ତା ମାସରେ ବାଂଲାଦେଶ ଗସ୍ତ କରିବ। ଟିମ୍ ଇଣ୍ଡିଆ ଏହି ଭ୍ରମଣରେ 3ଟି ଦିନିକିଆ ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ। ଭାରତୀୟ ଦଳର ଏହି ଯାତ୍ରା ଡିସେମ୍ବର 4 ତାରିଖରୁ ଦିନିକିଆ ମ୍ୟାଚ୍ ସହିତ ଆରମ୍ଭ ହେବ। ତେଣୁ ବାଂଲାଦେଶ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଦିନିକିଆ ଦଳରେ ସାମିଲ ହୋଇଛନ୍ତି ରୋହିତ ଶର୍ମା ଅଧିନାୟକ, କେଏଲ ରାହୁଲ, ଶିଖର ଧୱନ, ବିରାଟ କୋହଲି, ରଜତ ପାଟିଦାର, ଶ୍ରେୟସ ଆୟର, ରାହୁଲ ତ୍ରିପାଠୀ, ରିଷଭ ପନ୍ତ ୱିକେଟ କିପର, ଇଶାନ କିଶାନ ୱିକେଟ କିପର, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଦୀପକ ଚହର ଓ ଜୋସ ଦୟାଲ। ସେହିପରି ଟେଷ୍ଟ ଦଳରେ ରୋହିତ ଶର୍ମା ଅଧିନାୟକ, କେଏଲ ରାହୁଲ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, ରିଷଭ ପନ୍ତ ୱିକେଟ କିପର, କେଏସ୍ ଭରତ ୱିକେଟ କିପର, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ।